ପ୍ରଥମେ ସମସ୍ତଙ୍କୁ ନମସ୍କାର, ହାପି ନ୍ୟୁ ଇୟର୍। ଆଉ ଆଜି ବହୁତ ବଡ଼ ଦିନ, ମକର ସଂକ୍ରାନ୍ତିର ସବୁ ଶୁଭେଚ୍ଛା ଶୁଭକାମନା। ଆଉ ଗଞ୍ଜାମ ଜିଲ୍ଲା ପ୍ରଶାସନ ଆଣ୍ଡ ମ୍ୟୁନିସିପାଲ କର୍ପୋରେସନ ଆଡମିନିଷ୍ଟ୍ରେସନ ସମସ୍ତଙ୍କୁ ଧନ୍ୟବାଦ ମୋତେ ଏଠି ଆମନ୍ତ୍ରଣ କରିଥିବାରୁ। ମୁଁ ବହୁତ ଏକ୍ସାଇଟେଡ଼ ଅଛି ପରଫର୍ମାନ୍ସ କରିବା ପାଇଁ। ଆଉ କେଉଁ କେଉଁ ପରଫର୍ମାନ୍ସ କରିବି ଆପଣମାନେ ଶୁଣିବେ, ମୁଁ ଏବେ କହିବିନି। ଆଉ ବହୁତ ଧନ୍ୟବାଦ, ଆପଣମାନେ ଅପେକ୍ଷା କରିଛନ୍ତି ମୋତେ, ମୁଁ ଜାଣିଥିଲି, ସେଥିପାଇଁ ମୁଁ କ୍ଷମା କରିବେ, ମୋତେ ଅର୍ଡ଼ର ଆସିଲେ ମୁଁ ଆସିବି। ଦେଖନ୍ତୁ ଏଠି ସବୁ ବହୁତ ବଢ଼ିଆ ଲିସନର, ଏମାନଙ୍କୁ ଦେଖିଲେ ବହୁତ ରେସପେକ୍ଟ ଆସେ, କାହିଁକି ନା ମୁଁ ପ୍ରଥମରୁ ଦେଖିଛି ଏମାନେ ଯେତେବେଳେ ଗୀତ ଶୁଣନ୍ତି କୌଣସି କଳାଭିତ୍ତିକ କାର୍ଯ୍ୟକ୍ରମ, ଏମାନେ ସମ୍ପୂର୍ଣ୍ଣ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତି, ନଟ ଡିସରେସପେକ୍ଟ ଏନି ଅଦର ଆର୍ଟିଷ୍ଟ। ସୋ ମୋତେ ସେଇଥିପାଇଁ ଭାରି ବଢ଼ିଆ ଲାଗେ, ତା ମାନେ ଯେ ମୁଁ ଆସୁଛି ବୋଲି ମୋତେ ଖାଲି ବାହାବାହି କରିବେ, ସବୁ ଆର୍ଟିଷ୍ଟକୁ ଯାହା ଇଜ୍ଜତ ଦିଅନ୍ତି ଆଣ୍ଡ ଆର୍ଟିଷ୍ଟିକ ଗୁଣ ଟିକେ ଅଛି, ଭେରି ଗୁଡ୍ ଦେ ଲିସନର୍ସ ଅଲସୋ। ସୋ ଆଇ ଆମ୍ ଭେରି ଏକ୍ସାଇଟେଡ଼, ଆଉ ଯାହା ହେବ ଆପଣମାନେ ଦେଖିଦେବେ। ଏବେ ମୁଁ ବହୁତ ଗର୍ବିତ, ଆଉ ପୂର୍ବ କରୋନା ପୂର୍ବରୁ ହେଇଥିଲା, ସେତେବେଳେ ଶାହରୁଖ ଖାନ ଆସିଥିଲେ, ସଲମାନ ଖାନ ଆସିଥିଲେ, ସେତେବେଳେ ରେହମାନ ସାହେବ ଆସିଥିଲେ, ମୁଁ ସେତେବେଳେ ଡଟ୍ ଫେଷ୍ଟରେ ଭାଗ ନେଇପାରିଥିଲି, ବଟ୍ ଓପନିଂ ସେରିମନିରେ ମୁଁ କାର୍ଯ୍ୟକ୍ରମ କିଛି ଭାଗ ନେଇପାରିନଥିଲି, ସେ ମୋର ସମୟ ଆସିନଥିଲା ଆଇ ଥିଙ୍କ। ଆଉ ଜଗନ୍ନାଥଙ୍କ କୃପା, ଏଇଥରକ ମୁଁ ଓପନିଂ ସେରିମନିରେ ଥିଲି, ବହୁତ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ମୋତେ ଭାଗ ମୋତେ ନେବା ପାଇଁ ଗୋଟେ ସୁଯୋଗ ମିଳିଲା, ମୌକା ମିଳିଲା, ତେଣୁକରି ମୁଁ ବହୁତ ଧନ୍ୟବାଦ, ଥ୍ୟାଙ୍କସ୍ ଟୁ ଗଡ୍। ଆମ ଯେଉଁ ମୁଖ୍ୟମନ୍ତ୍ରୀ, ଆମର ସେ ଇନ୍ସପିରେସନ୍, 25 ବର୍ଷ ହେଲା ଆଉ ବୋଧ କେହି ନାହାନ୍ତି ୱାର୍ଲଡ଼ରେ। ମୁଁ ମନେ ମନେ ମୁଁ ସଦାବେଳେ ଘରେ ବି କୁହେ, ୱାନ୍ ଅଫ୍ ଦ ବେଷ୍ଟ ସିଏମ୍ ଆଉ ଅଲ୍ ଓଭର୍ ୱାର୍ଲଡ଼, ଯେ କି ଡିଜର୍ଭ ଟୁ ପିଏମ୍ ପ୍ରାଇମ୍ ମିନିଷ୍ଟର, ଲେକିନ୍ ସେ ଓଡ଼ିଶାକୁ ବହୁତ ଭଲ ପାଆନ୍ତି, ବାପାଙ୍କର ସ୍ୱପ୍ନ ତାଙ୍କର ସେ ପୁରା କରୁଛନ୍ତି, ଆଇ ଏମ୍ ସୋ ଭେରି ହାପି। ଆଉ ମୁଁ ଭଗବାନ ଡାକୁଛି ତାଙ୍କୁ ଏମିତି ଆହୁରି ଆୟୁ ଦିଅନ୍ତୁ, ଲମ୍ବା ଆୟୁ, ଆଉ ସେ ଏମିତି ବହୁତ ବିକାଶ କରନ୍ତୁ। ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, 99 ସାଇକ୍ଲୋନ୍ ପରେ ଆମ ଓଡ଼ିଶା କେତେ ଆଗକୁ ଯାଇଛି, ସେଇଟା ମୁଁ ତ ଭଲସେ ଜାଣିଛି, ମୁଁ ଯେହେତୁ ପୁରୀର, ମୁଁ ବି ଥିଲି ନା ସେତେବେଳେ ସାଇକ୍ଲୋନ୍ରେ, ଆଇ ୱାଜ୍ ଇନ୍ ଆଇ ଥିଙ୍କ ଷଷ୍ଠ ସପ୍ତମ କ୍ଲାସ୍ରେ ପଢ଼ୁଥିଲି। ତ କ'ଣ ହେଇଛି ଆପଣମାନେ ଜାଣିଛନ୍ତି, ୱାର୍ଲଡ଼ ବି ଜାଣିଛି, ଏବେ ଆମେ ଗର୍ବିତ, ୱେ ଆର୍ ଓଡ଼ିଆ, ପ୍ରାଉଡ଼୍ ଟୁ ବି ଓଡ଼ିଆ। ଜୟ ଜଗନ୍ନାଥ, ଥ୍ୟାଙ୍କ ୟୁ ସୋ ମଚ୍।